କଥାକୁ ବିକାଶକୁ ନେଇକି ଯେଉଁ ଡିଣ୍ଡିମ ପିଟୁଛେ, ତା ସାଙ୍ଗରେ ଗୋଟିଏ କଥା ଯେଉଁ କଥା ଆପଣ ଆଲୋଚନା କରିଥିଲେ, ସିପ୍ରା ମ୍ୟାଡ଼ାମ ଯେଉଁ କଥା କହୁଥିଲେ, କ୍ରାଇମ୍ ଏଗେନେଷ୍ଟ ଓମେନ୍ NCRB ରିପୋର୍ଟ ଅନୁସାରେ ଓଡ଼ିଶା ହେଉଛି ଉତ୍ତରପ୍ରଦେଶ ପରେ ଦ୍ୱିତୀୟ ରାଜ୍ୟ ଭାରତବର୍ଷରେ। ଏବଂ ଆପଣ ଦେଖିବେ ଯଦି ସାଇବର କ୍ରାଇମ 74% ଓଡ଼ିଶାରେ ବଢ଼ିଛି ସାଇବର କ୍ରାଇମ, ତେଣୁ ଏକଥାକୁ ମଧ୍ୟ ଆମେ ବିଚାରକୁ ନେବା ଦରକାର। ଏବଂ ଦ୍ୱିତୀୟ କଥା ହେଲା, ଇଏ ଗୋଟେ ବଡ଼ ଇଣ୍ଡିକେଟର ବୋଲି ଆମେ କହିବା ନିଶ୍ଚିତ ଭାବରେ, ଯେ ଯେଉଁଠି ଆମେ ଗୋଟେ ନିର୍ବାଚନରେ ଗତ ନିର୍ବାଚନ ଯେତେବେଳେ BJDକୁ ବିପୁଳ ସଫଳତା ମିଳିଥିଲା ଏବଂ ସେହି ଜାଗାରେ ମୋଦିଙ୍କର ପପୁଲାରିଟି ବଢ଼ୁଛି, ଇଏ ଆଗାମୀ ଦିନର ରାଜନୈତିକ ଦୃଶ୍ୟପଟ ଦୃଷ୍ଟିରୁ, ସମ୍ଭାବ୍ୟ ରାଜନୈତିକ ଦୃଶ୍ୟପଟ ଦୃଷ୍ଟିରୁ ଇଏ ଏକ ବିରାଟ ସଙ୍କେତ ବୋଲି କୁହାଯିବ ନିଶ୍ଚିତ ଭାବରେ। ଏବଂ ଗୋଟେ ବଡ଼ ଚେତାବନୀ ମଧ୍ୟ, ଶାସନରେ ଥିବା ଦଳ ପାଇଁ ଚେତାବନୀ ଏବଂ ଗୋଟେ ରାଜନୈତିକ ଇଣ୍ଡିକେଟର। ଏବଂ ଦ୍ୱିତୀୟ କଥା ହେଉଛି, କେବଳ ମୋଦିଙ୍କ ନାଁରେ ଏଠି BJP ପାର ହୋଇଯାଇପାରିବନି କି କେବଳ ନବୀନଙ୍କ ନାଁରେ ଏଠି BJD ପାର ହୋଇପାରିବନି, ସବୁକିଛି ଡିପେଣ୍ଡ କରୁଛି ପରଫର୍ମାନ୍ସ ଉପରେ। ମୋଦିଙ୍କର ପପୁଲାରିଟି ଅଛି କିନ୍ତୁ ତାକୁ କନଭର୍ଟ କରିବାରେ ଓଡ଼ିଶା BJP ବର୍ତ୍ତମାନ ସୁଦ୍ଧା ସଫଳ ହୋଇପାରିନାହିଁ। ସେହିଭଳି ଭାବରେ ନବୀନ ପଟ୍ଟନାୟକଙ୍କ ପପୁଲାରିଟିକୁ ସବୁଦିନ BJD ଏନକ୍ୟାସ୍ କରି ଆଗକୁ ଯାଇପାରିବ ନାହିଁ, ତେଣୁ ବାସ୍ତବ ସ୍ଥିତିକୁ ଲକ୍ଷ୍ୟ କରିକି ଲୋକମାନେ ଭୋଟର ଦେବେ ଏବଂ ସେ ସ୍ଥିତି ଧୀରେ ଧୀରେ ବଦଳିବା ଆରମ୍ଭ କରିଛି। ତେଣୁ ଏ କେବଳ ନେତାଙ୍କ ନାଁରେ ପାର ହୋଇଗଲେ ହେବନି, ନିଜର କାର୍ଯ୍ୟକ୍ରମ ନିଜର ପରଫର୍ମାନ୍ସ ଏହା ଉପରେ ଡିପେଣ୍ଡ କରୁଛି ଭୋଟରମାନଙ୍କର ଗ୍ରହଣୀୟତା।